ସେଠି ପୋଲ ଉପରେ କ'ଣ ହେଇଛି ରିଟର୍ନ କଲା ଟାଇମ୍ରେ ସେଠି ବାତଟା ତାକୁ ମାରିଛି କି ଟର୍କି ମାରିଛି ସେଟା ମୁଁ ତ କନଫର୍ମ କରିପାରୁନି କାରଣ ପଛକୁ ଅନେଇନି। ସେ ତାପରେ ହେଇକିରି ସୋଦାଦି କରି ମୋ ବେକମୁଣ୍ଡାଟାକୁ ଧରିକି ପଛଆଡ଼ୁ ଟାଣିଦେଲେ। ପଛଆଡ଼ୁ ଯେତେବେଳେ ମୋ ବେକମୁଣ୍ଡା ଧରିକି ଟାଣିଦେଲେ ସେତେବେଳକୁ କ'ଣ ହେଇଛି ନା ମୁଁ ଅଣନିଶ୍ୱାସ ହେଇଗଲି। ଅଣନିଶ୍ୱାସ ହେଲା ପରେ ମୁଁ ନିଜକୁ କଣ୍ଟ୍ରୋଲ ମାନେ ଡିଫେନ୍ସ କରିବା ପାଇଁକା ମୋ ଇଏଟାକୁ ତ ମୁଁ ହାତରେ ଦୁଇଟାକୁ ହ୍ୟାଣ୍ଡେଲକୁ ଛାଡ଼ି ଦେଇକି ତାକୁ ହାତକୁ ଧରି ଭିଡ଼ିଲି ପଛଆଡ଼ୁ। ତ ହାତକୁ ଯେତେବେଳେ ଭିଡ଼ିଲା ଭିତରେ ସେ ତ କ'ଣ ହେଇଛି ଗାଡ଼ିଟା ଅନକଣ୍ଟ୍ରୋଲ ହେଇଗଲାଣି ଅଲରେଡ଼ି। ତ ଗାଡ଼ିଟା ଯେତେବେଳେ ଅନକଣ୍ଟ୍ରୋଲ ହେଲା ଗାଡ଼ିଟା ଅଣେଇଗଲା। ଅଣେଇଲା ପରେ ସେ ଦୁଇଟା ଝିଅ ସେଇ ଟାଇମ୍ରେ ସେଇ ବାଟରେ ଆସିଲେ। ତ ସେ ଦୁଇଟା ଝିଅ ଦେହରେ ଗାଡ଼ିଟା ପିଟେଇଗଲା ପରେ ସମସ୍ତେ ପଡ଼ିଗଲୁ। ପଡ଼ିଗଲା ପରେ କ'ଣ ହେଇଛି ନା ତାଙ୍କ ମାନେ ସେତେବେଳକୁ ତାଙ୍କୁ ବାତ ମାରିଛି କି କ'ଣ ହେଇଛି ସେଟା ମୁଁ ତ କନଫର୍ମ ହେଇନି। ତ ସେ କ'ଣ ହେଇଛି ନା ସେତେବେଳକୁ କ'ଣ ହେଲା ନା ସେ ଡାଇରେକ୍ଟ ମୁଁ ଯେତେବେଳେ ହାତଟା ଛଡ଼େଇଲା ପଡ଼ିଯାଇଛୁ ଆମେ ସମସ୍ତେ। ସେ ଦୁଇଟା ଝିଅ ବି ଆଗରେ ପଡ଼ିଛନ୍ତି, ଆମେ ଦୁଇ ଜଣ ବି ପଛରେ ପଡ଼ିଛୁ। ପଛରେ ପଡ଼ିଲା ଭିତରେ ସେ କ'ଣ ହେଇଛି ନା ସେ ଲୋକ ଯେତେବେଳେ ତା ହାତଟା ଛଡ଼େଇ ଦେଲା ପରେ ସେ ଲୋକ କ'ଣ କରୁଛି ଜମ୍ପ କରୁଛି ଡାଇରେକ୍ଟ ସେ ଝିଅ ଉପରେ ଜମ୍ପ କରିକି ସୋଦାସୋଦି କରି ହାତ ହଲିହାଲି କରିକି ସେ କ'ଣ ହେଇଛି ନା ଡାଇରେକ୍ଟ ତାକୁ ବାଡ଼ାବାଡ଼ି କରିଛନ୍ତି। ବାଡ଼ାବାଡ଼ି କଲା ଭିତରେ ମୁଁ ତାଙ୍କୁ ସେଠୁ ଭିଡ଼ାଭିଡ଼ି କଲି। ଭିଡ଼ାଭିଡ଼ି କଲା ଭିତରେ ସେଠୁ ମୋତେ କ'ଣ ମୋତେ ବାଡ଼େଇଲେ। ମୋତେ ବାଡ଼େଇଲା ପରେ ମୋ ଆଖି ଗୋଟେ ବାଡ଼େଇଲେ, ଏଇଠି ଗୋଟେ ବାଡ଼େଇଲା ପରେ ସେଠୁ ଏଠି ଗୋଟେ ବାଡ଼େଇଲେ, ଏଠି ଗୋଟେ ବାଡ଼େଇଲେ, ବ୍ୟାକ୍କୁ ବାଡ଼େଇଲେ, ହାତରେ ବାଡ଼େଇଲେ। ପାଗଳ ବାଗିଆ ହେଇକି ମୋତେ କହିଲେ ହେ ତୁ କ'ଣ ମୋତେ ରୋକିବୁ, ତୁ ମୋତେ କ'ଣ ରୋକିବୁ କହି ମୋତେ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କଲା ଭିତରେ ସେଠୁ ମୋ ଆଖିଟାକୁ ଯେତେବେଳେ ବାଡ଼େଇ ମୋ ଆଖିଟାକୁ କେମିତି ମକା ଚାଇ ଭିତରେ ସେ ପୁଣି ଥରେ ସେ ଝିଅ ଉପରକୁ ଆଟାକ୍ କଲେ। ସେ ଝିଅ ଉପରକୁ ଯେତେବେଳେ ପୁଣି ଆଟାକ୍ କଲେ ସେ କ'ଣ ହେଇଛି ନା ଯେତେବେଳେ ଝିଅକୁ ପୁଣି ଆଟାକ୍ କଲେ ସେଠୁ 4-5 ଜଣ ଯେଉଁ ଲୋକ ସେଠି ଥିଲେ ସମସ୍ତେ ସେମାନେ କ'ଣ କଲେ ନା ସେ ଲୋକକୁ ବାଡ଼େଇବା ପାଇଁକା ଆଗେଇ ଗଲେ। ଯେତେବେଳେ ବାଡ଼େଇବା ପାଇଁ ଆଗେଇ ଗଲେ ତାକୁ ଯେତେବେଳେ ଗୋଇଠା ଗୋଟେ ମାରିଦେଲେ ସେ କ'ଣ କରିଛି ନା ମାନେ ଲଉଟିକିରି ସେ ଇଏକୁ ବିଲ ଉପରକୁ ଡେଇଁଛି। ବିଲ ଭିତରକୁ ଡେଇଁଲା ଭିତରେ ବିଲକୁ ଡେଇଁକିରି ଦୌଡ଼ିକି ଗଲେ ଭିତରକୁ ଡେଇଁକି ଗଲା ଭିତର ଆଜ୍ଞା ବିଲକୁ ଯେତେବେଳେ ଭିତରେ ପଶିଗଲେ ପଶିଗଲା ପରେ ସେଠୁ ତଥାପି 400-500 ମିଟର ଭିତରକୁ ପଶିଲା ପରେ 400-500 ମିଟର ଭିତରକୁ ପଶିଲା ପରେ ସେ କ'ଣ ହେଇଛି ନା ତଳକୁ ମୁହଁ ମାଡ଼ ହେଇକି ପଡ଼ିଗଲେ। ମୁହଁ ମାଡ଼ ହେଇକି ଯେତେବେଳେ ତଳକୁ ପଡ଼ିଗଲେ ସେତେବେଳକୁ କ'ଣ ହେଇଛି ନା 18-19 ଲୋକ ମୋତେ ଘେରିଗଲେ। ମୋତେ ଯେତେବେଳେ ଘେରିଗଲେ ସେଠି 5-6 ଜଣ ଲୋକ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁ ଦେଖିଏନି। ମୁଁ ତାଙ୍କୁ ଛଡ଼ାଛଡ଼ି କରୁଥିଲି, ବାଡ଼ାବାଡ଼ି ଓଲଟା ମୁଁ ବି ମାଡ଼ ଖାଇଛି। ତ ସେମାନେ କହିଲେ ଆର କିଛି ଦୋଷ ନାହିଁ ସେ ସାରା ନିଶା ଖାଇଛି ତାକୁ ଯାଅ ବାଡ଼ାଅ ବୋଲିକା। ତ ମୋତେ ସେଠି କେହି ହାତ ନ ଉଠିକି 18-19 ଲୋକ କ'ଣ କଲେ ବିଲ ଆଡ଼ିକି ସମସ୍ତେ ଦୌଡ଼ିଲେ। ବିଲ ଆଡ଼ିକି ଯେତେବେଳେ ଦୌଡ଼ିଲେ ସେ ବିଲ ଆଡ଼ିକି ଯେତେବେଳେ ଦୌଡ଼ିଲା ପରେ ସେତେବେଳକୁ 10-15 ମିନିଟ୍ ମୁଁ ରୋଡ଼ ଉପରେ ହିଁ ଥାଏ। ସେତେବେଳେ ସେ ଝିଅମାନଙ୍କୁ କିଏ ଆସିକି ନେଇକି ଗଲେ କ'ଣ କଲେ ମୁଁ ଏତେ ବି ମୋର ନଜର ନାହିଁ। ସେତେବେଳକୁ ମୁଁ ଆଙ୍କ ଉପରେ ନଜର ସେ ଯେତେବେଳେ ବିଲ ଉପରୁ ଦୌଡ଼ିଛନ୍ତି। ତ 18-19 ଲୋକ ତାଙ୍କ ପଛରେ ଗୋଟେ ଦୌଡ଼ିଛନ୍ତି। ତ ସେ ଯେତେବେଳେ ଆସିଲେ ମାନେ ମୋତେ କହିଲେ କି ତୁ ବି ଚାଲ ସେଠି ବିଲ ଭିତରକୁ। ସେଠି ମୋତେ ଯେତେବେଳେ 10-15 ମିନିଟ୍ ପରେ ନେଇକି ଗଲେ ସେତେବେଳେ ତାକୁ ତା ହାତକୁ ବାନ୍ଧୁଥିଲେ, ତା ଗୋଡ଼କୁ ବାନ୍ଧୁଥିଲେ। ଗୋଡ଼କୁ ହାତକୁ ଯେତେବେଳେ ବାନ୍ଧୁଥିଲେ ସେତେବେଳେ ମୋତେ ବି ସେଠୁ ଚିହିଁକି ଗଲେ ଲୋକ ସୋଦାସୋଦି କରିକି ପୁରା ମୋତେ କହିଲେ କି ଆକୁ ବାଡ଼। ତ ପିସିଆରକୁ ଡକା ହେଲା। ପିସିଆରକୁ ଡକା ହେଲା ପରେ 2 ଜଣ ପିସିଆର ଆସିଲେ, 2 ଜଣ ଜେଣ୍ଟସ୍ ଆସିଲେ, ଗୋଟେ ଲେଡିସ୍ ଆସିଲେ। ସେମାନେ ସବୁ ୟୁନିଫର୍ମ ଥିଲେ। ତାପରେ ସେ ଆସିଲା ସେଠି କ'ଣ କଲା କହିଲା କି ତାକୁ ଟେକି ନେଇକି ଚାଲ। ଯେତେବେଳେ ତାର ଯେଉଁ ଦୌଡ଼ିରେ ବନ୍ଧାବନ୍ଧି କରିଦେଇଥିଲେ ତା ଭିତରେ କ'ଣ କଲେ ଗୋଟେ ବାଉଁଶ ପୁରେଇଲେ। ସେଟା ହେଉଛି ଏସ୍ଆଇର ପ୍ଲାନ୍ ଥିଲା। ରେସ୍କ୍ୟୁ ଯଦି ଫାଷ୍ଟ ପିସିଆର ଆସିଲା ସିଏ ରେସ୍କ୍ୟୁ କରିପାରିଥାନ୍ତା। ନାଇଁ କିସ୍ କରିବା ପାଇଁ କିସ୍ କରିବା ପାଇଁ କିଛି ବି ସେଟା ଚେଷ୍ଟା କରିନାହାନ୍ତି, ଆଟେଣ୍ଡ କରିନାହାନ୍ତି। ବା ସେତିକି ଆଟେଣ୍ଡ କରିନାହାନ୍ତି, ବାଡ଼ାବାଡ଼ି ପାଇଁ ଆଟେଣ୍ଡ କରିଥିଲା, ବାଡ଼େଇ ବି ଥିଲା।